সত্যটা কল্পনা করে বলছি কौन सती कौन लगा वो जाने কিন্তু তব প্রেমিকে वो জমা স্বীকার করবে এতে কোহেলা সত্যটা প্রেমকে প্রত্যাখ্যানকে দর্শন করলো তাহলে নিহত জঙ্গল ভিতরে নিহত জঙ্গল ভিতরে ও তোমাকে ধর্ষণ করিবে সত কথা রাজকুমার বলতে পা ମୁଁ ସତ କହୁଛି ଯଦି ତମେ ମୁଁ ପ୍ରତ୍ୟାଖ୍ୟାନ କଲ ମୋ ପ୍ରେମକୁ ପାଇବାକୁ ହେଲେ ମୁଁ ସେଠି ହଁ କରିବାକୁ ପଡ଼ିବ ନିଶ୍ଚିତ ଭାବରେ ତାହା ହିଁ କରିବି ମୁଁ ତ ବାହାରି ଗଲି ତୁମେ ଚାଲ ଯା ମୋତେ ତ ବେଳ କରନି ତାପରେ ମୁଁ ତମକୁ ହାତ ଧରୁଛି प्रयागराज बसाई प्रथम प्रेमटाକୁ ତମେ ସ୍ୱୀକାର କରିଦେବ ନା ରାଜକୁମାରୀ ଅବନ୍ତିକା ବିନୟେ କହୁଛି ଶୁଣ ସେନାପତି ବୀର এই অবନ୍ତିକା ଜଞ୍ଜାଳ ମତେ ନ କର ମୁଁ ତମକୁ ଜଞ୍ଜାଳ କହୁଛି বিনয়ে কহুছি শুণ সেনাপতি বীর বিনয়ে কহুছি শুণ সেনাপতি বীর জঙ্গল মতে না ଜଙ୍ଗଲ ଭିତରେ ତମ ସହିତ ଭେଟ ପଡ଼ିଥାନ୍ତା କାହିଁକି ଏ ରାଜକୁମାରୀ ଅବନ୍ତିକା ମାରଣ ସତ କହୁଛି ତମେ ମୋତେ ପ୍ରେମକୁ କରିବାକୁ ଚେଷ୍ଟା କରିବ ମୁଁ ଏଠି ତମକୁ ବଳତ୍କାର କରିବି ଏଣୁ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରି କହ ଯେ ତମେ ମୋ ପ୍ରେମରେ ରାଜି ହବ ନା ନାହିଁ ତମେ ରାଜି ଅଛ ତାହେଲେ ମୁଁ ଚେଷ୍ଟା କରିବି ଶେଷ ନିଷ୍ପତ୍ତି ତାଛଡ଼ା ମୋ ବି ଶେଷ ନିଷ୍ପତ୍ତିରେ ଶୁଣ ମୁଁ ଏଠି ଏଇଦିନେ ରାଜକୁମାରୀ ଅବନ୍ତିକାକୁ ବଳତ୍କାର କରିବି କାହାକୁ ଭୁଲି ଯାଉଛ ଏଇଟାକୁ ନିର୍ଭର ସମୟ ଆଉ ନିର୍ଭର ଜଙ୍ଗଲ ଭିତରେ ତମେ ଆମ ଦୁଇଟା ଫେରସ୍ତାରେ ଅନ୍ୟ ପାଇନା ତମେ ଜୋର ଚେଷ୍ଟା କରି ମଧ୍ୟ ତମେ ତାକୁ କେହି ଶୁଣିପାରିବେ ଡାକ ରାଜକୁମାରୀ ଅବନ୍ତିକା କାହାକୁ ଡାକିବ ରାଜକୁମାରୀ ଅବନ୍ତିକା ଆରେ
사파도 안 쓰고 다니는 사파가 가는 대로.